ଗ୍ରାଜୁଆଲି ମୋର ଯାହା ଡକ୍ୟୁମେଣ୍ଟ ଦରକାର ଥିଲା, ଆଇ ୱାଜ୍ ସର୍ଟ ଅଫ୍ ଡକ୍ୟୁମେଣ୍ଟ। ମୁଁ ତ ଇନିସିଆଲି ଭିଜିଲାନ୍ସକୁ ବି କହିଥିଲି, ଯେବେ ସେମାନେ ମୋତେ 26 ତାରିଖ ଦିନ ଆଣିଲେ, ତ ସେଦିନ ବି ମୁଁ ତାଙ୍କୁ କହିଥିଲି କି ଗିଭ୍ ମି 1 ଡେ ଟାଇମ୍ ସୋ ଦ୍ୟାଟ୍ ଆଇ କ୍ୟାନ୍ ପ୍ରଡ୍ୟୁସ୍ ୟୁ ଅଲ୍ ଦି ଡକ୍ୟୁମେଣ୍ଟସ୍। ବଟ୍ ଭିଜିଲାନ୍ସ କ'ଣ କଲା, ଭିଜିଲାନ୍ସ 25 ତାରିଖ ରେଡ୍ କଲା, 26 ତାରିଖ ଦିନ ମୋତେ ନେଇକି ଆସିଲା। ଠିକ୍ ଅଛି, କୌଣସି ବି ମାନେ ଆଣିଲା ବି ତ ବିନା ଟ୍ରାନଜିଟ୍ ରିମାଣ୍ଡରେ ଆଣିଲା, କ'ଣ ଏତେ ତରତରିଆ ଥିଲା ତାଙ୍କୁ? ୱାଇ ଦେ ଟୁକ୍ ମି ମାନେ ବ୍ରଟ୍ ମି ଟୁ ଭୁବନେଶ୍ୱର ୱିଦାଉଟ୍ ଏନି ଟ୍ରାନଜିଟ୍ ରିମାଣ୍ଡ? ତ ଆଣିବା କଥା ନା, ବେଆଇନ ଅଛି। PC ଆକ୍ଟ କେସ୍ରେ ମ୍ୟାକ୍ସିମମ୍ ଇମ୍ପ୍ରିଜନମେଣ୍ଟ ହେଉଛି 7 ଇୟର୍ସ। ଠିକ୍ ଅଛି, ଆଇ ଆମ୍ ନଟ୍ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଠିକ୍ ଅଛି, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି କି ନାହିଁ? ଠିକ୍ ଅଛି, ଆପଣ ରିଲେଟ୍ କରିକି ଗୋଟେ ଅନେଷ୍ଟ ଅଫିସରଙ୍କର ଥ୍ରୁ ରିଲେଟ୍ କରିକି ୟୁ କେ ଫାଇନାଲ। ବଟ୍ 41 CRPC ଆପଣ ଫଲୋ କରିଥାନ୍ତେ, ୟୁ କୁଡ୍ ହାଭ୍ ଗିଭେନ୍ ମି ଏ ନୋଟିସ୍ କି ଆସନ୍ତୁ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରନ୍ତୁ। ହଁ, ଆଉ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲା ପରେ ଆପଣ ଦେନ୍ ୟୁ କୁଡ୍ ହାଭ୍ ଟେକେନ୍ ଏନି ଆକ୍ସନ୍। ଯାହା ଆକ୍ସନ୍ ନେବାର ଥିଲା ଆପଣ ସେହି ସମୟରେ ନେଇଥାନ୍ତେ, ବଟ୍ ସେ କିଛି ସେଇଟା ବି କଲାନି। ନାଇଦର୍ ଦେ ଟୁକ୍ ଏନି ଟ୍ରାନଜିଟ୍ ରିମାଣ୍ଡ, ନାଇଦର୍ ଦେ ଫଲୋଡ୍ 41A CRPC। ତ ମୋତେ ଟାଇମ୍ ତ ଦେବ ନା, ଏବେ ସବୁ ଜିନିଷ କ'ଣ ସମସ୍ତଙ୍କ ଘରେ ରହେ? ଠିକ୍ ଅଛି, ଘରେ ତ ନାହିଁ, ବମ୍ବେରେ ଥିଲା। ମୁଁ ତ କହିଲି ବି ତାଙ୍କୁ ସେହି ସମୟରେ ବି, ବଟ୍ ହି ୱାଜ୍ ଗେଟିଂ ରିପିଟେଡ୍ କଲ୍ସ ଆସୁଥିଲା, ବୋଧେ କେଉଁଠୁ ତାଙ୍କର ନିର୍ଦ୍ଦେଶ ଆସୁଥିବ। ଦେ ବ୍ରଟ୍ ମି ୱିଦାଉଟ୍ ଟ୍ରାନଜିଟ୍ ରିମାଣ୍ଡ, ସେମାନେ ମୋତେ ନେଇକି ଆସିଲେ, ଭଲ କଥା ଆଣିଲେ, ତାଙ୍କର ପାୱାର୍ ଅଛି ଯଦି ତାଙ୍କେ ଆଣିଲେ। ବଟ୍ କ'ଣ ଆର୍ଥିକ କାରବାର ଥିଲା ମୋ ଘରୁ? କ'ଣ ପଇସା ରିକଭରି ହେଲା? କିଛି ରିକଭରି ହେଲା, ଓନ୍ଲି 33,000 ରୁପିଜ୍ ଫ୍ରମ୍ ମାଇ ରେସିଡେନ୍ସ ଆଣ୍ଡ 75 ଗ୍ରାମ୍ ଅଫ୍ ଗୋଲ୍ଡ। ଠିକ୍ ଅଛି, ଫର୍ନିସ୍ଡ ହାଉସ୍ ଥିଲା, ଏକ୍ସେପ୍ଟ ମୋର ଲୁଗାପତ୍ର ଛାଡ଼ିକି କିଛି ବି ନଥିଲା ସେଇଠି। ଆପଣ ଭିଜିଲାନ୍ସ ନିଜେ ବନେଇଛି 2ଟା ଯାକ। ଠିକ୍ ଅଛି, ଆଜି ସୁଦ୍ଧା ଚାର୍ଜସିଟ୍ ଆସିନି। ଠିକ୍ ଅଛି, ନାଇଁ ବର୍ତ୍ତମାନ ସୁଦ୍ଧା ଆସିନି, 2 ବର୍ଷ ପାର ହେଲାଣି ଆସିନାହିଁ। ଠିକ୍ ଅଛି, ହ୍ୱାଟ୍ ଏଭର୍ ଇଟ୍ ଦ ରିଜନ୍ ମେ ବି ତାଙ୍କର ଚାଲୁଥିବ ପ୍ରୋସେସ୍, ବଟ୍ ହାଉ ଫାର୍ ଏ ମେଜର୍ ପର୍ସନ୍ ଇଜ୍ ମୋର। ଠିକ୍ ଅଛି, କାହାର ଆକାଉଣ୍ଟ ଥିଲା? ମୋର ଆକାଉଣ୍ଟ ଥିଲା। କାହାର ଆକାଉଣ୍ଟରେ ଡିପୋଜିଟ୍ ଥିଲା? ମୋର ଆକାଉଣ୍ଟରେ ଡିପୋଜିଟ୍ ଥିଲା। ହ୍ୱାଟ୍ ଏଭର୍ ଇଟ୍ ମେ ବି, ଠିକ୍ ଅଛି, ହ୍ୱାଟ୍ ଏଭର୍ ଇଟ୍ ମେ ବି, ଇଟ୍ ୱାଜ୍ ଇନ୍ ମାଇ ଆକାଉଣ୍ଟ। ଆଇ ଏମ୍ ଆଡଲ୍ଟ ପର୍ସନ୍, ଆଇ ଏମ୍ ଲିଭିଂ ଇନ୍ ପୁନେ। ଠିକ୍ ଅଛି, ମୁଁ ପୁନାରେ ରହୁଛି। ଠିକ୍ ଅଛି, ତ ମୁଁ ତ ବାପା ମା' ପାଖେ ଖାଲି ଭେଟ କରିବା ପାଇଁ ଆସେ ନା। ଠିକ୍ ଅଛି, ମୁଁ ତ ଖାଲି ଭେଟ କରିବା ପାଇଁ ଆସେ। ସୋ ଯେ ଗୋଟେ ଇଣ୍ଡିଭିଜୁଆଲ୍ ପର୍ସନ୍ର ଯାହା ବି ସରୁଛୁ, ଭିଜିଲାନ୍ସ ହାଜ୍ ନୋ କମାଣ୍ଡ ଓଭର୍, ଶୁଡ୍ ନୋ ହାଭ୍ ନୋ କମାଣ୍ଡ ଓଭର୍ ମି। ଆଉ ତୁମେ ଜବରଦସ୍ତି ତାଙ୍କୁ ପଶାଇଦେବ ଭିତରେ, ଯଦି ମୋର ଇଲିଗାଲ୍ ଟ୍ରାନ୍ଜାକ୍ସନ୍ ଅଛି, ଆଇଦର ଏନ୍ଫୋର୍ସମେଣ୍ଟ ଡାଇରେକ୍ଟେଡ଼୍ ଦେଖିବ, ନହେଲେ ଇନକମ୍ ଟ୍ୟାକ୍ସ ଦେଖିବ। ଭିଜିଲାନ୍ସ ହାଜ୍ ନୋ ରୋଲ୍ ଟୁ ପ୍ଲେ ଇନ୍ ମାଇ ଟ୍ରାନ୍ଜାକ୍ସନ୍। ଆପଣ ଅନ୍ନେସେସରି ମୋର ଟ୍ରାନ୍ଜାକ୍ସନ୍କୁ ମୋର ଫାଦର ଟ୍ରାନ୍ଜାକ୍ସନ୍ ଯୋଡ଼ିକି ୟୁ ମେଡ୍ ଇଟ୍ DA। ଆଗ କହିଲେ 475% ଅଛି, ବର୍ତ୍ତମାନ କହୁଛନ୍ତି 245% ଅଛି, କମିଗଲା ସେଇଟା, ଅଟୋମେଟିକ୍ କମି ଯାଉଛି। ଆଣ୍ଡ ଆଟ୍ ଦି ଏଣ୍ଡ ଅଫ୍ ଦି ଡେ ଇଟ୍ ୱିଲ୍ ବିକମ୍ ଏ ବିଗ୍ ଜିରୋ। ଠିକ୍ ଅଛି, ସୋ ଏଇଟା କେଉଁ ଯାଇ ଯଥାର୍ଥ ଥିଲା ଟୁ ଆରେଷ୍ଟ ମି? ତାଙ୍କେ ହିଁ ଲିଷ୍ଟ ବନେଇଛନ୍ତି, ଫାଦରଙ୍କର ଯେଉଁ ଟୋଟାଲ୍ ତାଙ୍କ ଯାହା ବି ଇନକମ୍ ଅଛି ପ୍ଲସ୍ ତାଙ୍କ ପାଖରେ ଯାହା ବି ଆସେଟ୍ ଅଛି, ଦ୍ୟାଟ୍ ଡଜ୍ ନଟ୍ କମ୍ ଅଣ୍ଡର DA। ଅନ୍ୟାସନାଲିଟି ମୋର ଇନକମ୍ଟାକୁ ସେଥିରେ ଆଡ଼୍ କରନ୍ତୁ, ମୋର ଇନକମ୍ଟା ଆଡ଼୍ କଲା ପରେ DA ହେଉଛି, ନହେଲେ ହଉ ନାହିଁ। ଇଟ୍ସ ଏ କନ୍ସ୍ପିରେସି ଅଫ୍ ପଲିଟିକାଲ୍ ଗେମ୍। ଦେଖନ୍ତୁ, ବହୁତ ଜିନିଷ ଅଛି, ମ୍ୟାଟର୍ଟା ବହୁତ ପୁରୁଣା ହେଇଗଲାଣି। ଠିକ୍ ଅଛି, ନା ପୁରୁଣା କିଛି ନାହିଁ, କଥା ହେଉଛି ମ୍ୟାଟର୍ ଓଲ୍ଡ ମ୍ୟାଟର୍ ଅଛି, ବର୍ତ୍ତମାନ ବି ଅଛି। ଦେଖନ୍ତୁ, ED ଯେ ସେଣ୍ଟ୍ରାଲ୍ ଏଜେନ୍ସି, ଠିକ୍ ଅଛି, ସୋ ଆଇ ହାଭ୍ କମ୍ପ୍ଲିଟ୍ ବିଲିଭ୍ ଅନ୍ ED ଦ୍ୟାଟ୍ ଦେ ଆର୍ ଇନଭେଷ୍ଟିଗେଟିଂ ଇଟ୍ ଭେରି ଫେୟାର୍ଲି। ଠିକ୍ ଅଛି, ବଟ୍ ଆଇ ଡାଉଟ୍ ଦି ଇନଭେଷ୍ଟିଗେସନ୍ ଡନ୍ ବାଇ ଦି କ୍ରାଇମ୍ ବ୍ରାଞ୍ଚ ଆଣ୍ଡ ଦି ଇନଭେଷ୍ଟିଗେସନ୍ ୱିଚ୍ ଇଜ୍ ଗୋଇଂ ଅନ୍ ବାଇ ଭିଜିଲାନ୍ସ ହଉ। ଠିକ୍ ଅଛି, ଗୋଟେ କେସ୍ରେ ଜଷ୍ଟ ଆଇ ୱାଜ୍ ଗୋଲନ୍ଥରା ପୋଲିସ୍ ଷ୍ଟେସନ୍ରେ, ବରହମପୁରରେ ଗୋଟେ କେସ୍ ହେଲା, ଯେଉଁ କେସ୍ରେ ଆଇ ୱାଜ୍ ନଟ୍ ଏ ନେମ୍ ପର୍ସନ୍ ଇନ୍ ଦି FIR, ବଟ୍ ଓନ୍ଲି ଯେହେତୁ କି ସେଥିରେ ତାଙ୍କର PSO ଦିଲୀପ ମହାକୁଡ଼ କହିଦେଲା କି ମୁଁ ଗାଡ଼ିରେ ବସିଲା ସମୟରେ ପ୍ରଦୀପ ବାବୁ ଫୋନ୍ରେ କଥା ହେଉଥିଲେ କି ମୁଁ ପଇସା ଟ୍ରାନ୍ସଫର୍ କରିଦେଇଛି, ଆଉ ତୁମେ ଲିଷ୍ଟଟା ଜାରି କର। ଏଇଟା ଶୁଣିଛି, ହୁ ଏଇଟା ଜଷ୍ଟ ଇଟ୍ ଇଜ୍ ହିୟର୍ ସେ ଥିଙ୍ଗ୍, କାହା ସାଙ୍ଗରେ କଥା ହେଉଛନ୍ତି, କାହାକୁ କହୁଛନ୍ତି, କିଛି ନାହିଁ। ଜଷ୍ଟ ଏଇ ଜିନିଷ ପାଇଁ, ଫର୍ ଦିସ୍ ରିଜନ୍, ବରହମପୁର ପୋଲିସ ମୋତେ ଆରେଷ୍ଟ କରିଦେଲା। ହ୍ୱାଟ୍ ଇଜ୍ ଦି ଭ୍ୟାଲିଡିଟି ଅଫ୍ ଦ୍ୟାଟ୍? ମାନେ ୟୁ ଜଷ୍ଟ ହୋପ୍
to get justice from? I will get justice soon. From everywhere I will get justice. Court of law, lower court and upper court, I will file. I will go for 482 to the Kwasim Garibi case. I will do my go on my doing things. Actually, who was your job? Job, I was the handling the division, passenger divisions. I was handling the passenger division. Along with that, I was nodal officer for political finance. Oh. Which a company, each company has got a nodal officer for its political finance. Due to which I had relation with other people also in the other states. So, it was something. So, देखिबा बट टाटा हैज नॉट गिवन अ सिंगल लेटर टू दिस पीपल कहें कि चार सीट रे किसी भी एनक्लोज नहीं यू कैन चेक दी चार सीट ऑफ क्राइम ब्रांच देर इज नॉट अ सिंगल लेटर फ्रॉम टाटा ठीक अच्छे अच्छा आ गोटे जिस पॉज करों तो ठीक है फोन बना बेटा नहीं आमको देखार अच्छे दैट आमर जो कंप्लेनेंट अच्छा मिस्टर महांती जी अच्छा वेदर ही हिमसेल्फ वाज दि एम्प्लॉय ऑफ टाटा मोटर्स और नॉट दिस इज फर्स्ट थिंग सेकंड जिनस ही वाज वर्किंग एट टाटा मोटर्स सपोज लेटर सपोज ही वाज वर्किंग एट टाटा मोटर्स जमशेदपुर ठीक अच्छे टाटा मोटर्स जमशेदपुर से कम करूला आई वाज कथा कथित जी ही भाषा जब आम नेबा आई वाज एट पुना ठीक अच्छे व्हाई दि कंप्लेंट वाज फाइल्ड एट भुवनेश्वर It should be either at Jamshedpur or it should be at Pune. What was the relation with Bhubaneswar? Kaiki jo Tilotar Mahanti to jani nathile na ki Gopalpur loko ki Ganjam ro ki phalana loko to he did not have anything about that. So why he complained at Bhubaneswar? Odisha. Why he could dite jaga thila? Se to Jamshedpur e chakri karuchi. Jodi ta hisab re maniba. Mu to Pune re achi. Either it should be with Maharashtra police और झारखंड पुलिस वाय ओडिशा पुलिस कहीं अच्छी ओडिशा पुलिस इट्स टोटली कॉन्स्पिरेसी अच्छी एवरीथिंग इज देयर ठीक अच्छी जहाँ अच्छे थिंग्स विल गेट क्लियर ऑफ ठीक अच्छे देर आर मेनी डॉक्यूमेंट टू शो बट आई डोंट हैव एनी काइंड ऑफ डॉक्यूमेंट नेक्स्ट थर जब आप दरकार थी आपको पचारे सब प्रदीप पाणिग्राही सहित जो लिंक को लेकर कहता सहित जो सरकार डिफरेन्स से मैंने यू हैव टू पे द प्राइस कही पारे ना सी विषय हो पाए मुझे डायरेक्ट जानी ना कहीं कौन है कहीं का जो हो मत तो ब्रिदिंग टाइम मिलला कि आप घर ये 24 तारीख दिन भुवनेश्वर आई ट्रावेल टू पुना 24 राति पहुँची 25 तारीख दिन दे रेड माई हाउस फाउंड नथिंग मोर कौन घर किसी भी पाइली ना ठीक अच्छे ठीक अच्छे बट 26 फोर्सफुली मत नहीं आसिले हार्डली 7 दिन होता कोरोन रिकवर होती तापर मत आने जो एलिगेशन थिला जे चाकरी ना रे प्रदीप पाणिग्राही सहित ट्रांजाक्शन अकाउंट रु देख ट्रांजाक्शन तो हो ट्रांजाक्शन तो मना करवा ना मोर मैरेज थिला 11 दिसंबर 2020 जदि समय हो जाए था सेकेंड एनिवर्सरी आई वुड हैव सेलिब्रेटेड फाइन सो जो कि हेला ना तो सी मैरेज ट्रांजाक्शन मैरेजा तो उदयपुर हो ठीक अच्छे प्रदीप बाबू एठी रहउछंती मोर फादर एठी अछंती एंड सिंस ताज बिलोंग्स टू टाटा ग्रुप एंड आई वाज एट टाटा ग्रुप सो मो पाए इट इज इजियर टू कम्युनिकेट टू देम एंड गेट ऑल द अरेंजमेंट्स सो मैरेजटा जनरली कौन हुए झीर बापा खर्च करे ठीक अच्छे बट वी हैड ए म्यूचुअल अंडरस्टैंडिंग दैट आपण जति करे आसी आपण करंतु रेस्ट आई विल हैंडल ठीक अच्छे सो ही शेयर ही गिव टू मी कौन सी पैसा तो कैश आकार आसीनी तो अकाउंट मत सेविंग्स अकाउंट रु अकाउंट आस ठीक अच्छे तो सेविंग्स अकाउंट रु अकाउंट जब सेविंग्स अकाउंट रु आसू किए तो के मूर्ख तो किए नदी कह चोरा पैसा थी सी कैश अकाउंट ट्रांजेक्शन कर सो व्हेन आई एम गेटिंग दि मनी फ्रॉम अकाउंट टू अकाउंट बट इज रॉन्ग इन दैट लास्ट वन टिल यू हैव होप टू गेट द जस्टिस डेफिनेटली मोर तो किसी ना आप जी चार्जसीट अच्छे आप देखि दौना टू सी ऑल दि चार्जसीट चार्जसीट इज अवेलेबल अच्छे जब कह आई विल सेंड ए कॉपी टू यू गिव मी योर नंबर आई विल सेंड इट ऑन योर व्हाट्सएप हाँ ठीक अच्छे देदेवि आपको कौन सी चार्जसीट कहार भी स्टेटमेंट मोर ना अच्छी टेल मी एक्सेप्ट त्रिलोचन मंत्री जो एफआईआर लिखिदेला छड़ा
ତତେ କୌଣସି ଆଉ ନଥିଲା ସାର୍ ଏଣିକି ଆପଣ କୋର୍ଟକୁ ଯିବେ ବା ଲର ଆଶ୍ରୟ ନେଉଛି ତ ଆଣ୍ଡ ଟୁଡ଼େ ଅଲସୋ ସ୍ୱଇଚ୍ଛାରୁ ଆସିକି ଆଇ ୱାଜ୍ ନଟ୍ ସମନ୍ଡ ବାଇ ଇଡି ଟୁଡ଼େ ସ୍ୱଇଚ୍ଛାରେ ମୁଁ ଆସିଲି ଯେହେତୁ ଆଇ ଗଟ୍ ମାଇ ଡକ୍ୟୁମେଣ୍ଟସ୍ ଏବେ ଦେଖନ୍ତୁ ମୋର ଯିବା ଉପରେ ପାବନ୍ଦୀ ଲାଗିଛି କି ମୁଁ ଓଡ଼ିଶା ଛାଡ଼ିକି ଯାଇପାରିବି ନାହିଁ ଆପଣ ଆରେଷ୍ଟ କଲେ ମୋତେ କେଉଁଠୁ ପୁନାରୁ ୱେର୍ ମୋର ରେସିଡ଼େନ୍ସ କେଉଁଠି ଅଛି ପୁନାରେ ଅଛି ଆଣ୍ଡ ଆପଣ ମୋତେ ଯିବାକୁ ଦେଉନାହାନ୍ତି ଠିକ୍ ଅଛି ଲାଷ୍ଟ 4 ମନ୍ଥସ୍ ହେଲା ମୋର ଫାଇଲ୍ଟା ପେଣ୍ଡିଂ ଅଛି ଏଟ୍ ହାଇକୋର୍ଟ ଫର୍ ଆଉଟସାଇଡ୍ ଟ୍ରାଭେଲ୍ ମୁଁ କହିଲି କିଛି ଦିନ ତ ଯିବାକୁ ଦିଅ ମୋର ତ ଯାହା କାଗଜପତ୍ର ଥିବ ଡକ୍ୟୁମେଣ୍ଟ ଥିବ ମୁଁ ଆଣିକି ଥୋଇଦେବି ଆପଣଙ୍କ ପାଖରେ ଇମିଡ଼ିଏଟ୍ଲି ଠିକ୍ ଅଛି ଥ୍ୟାଙ୍କ ୟୁ